ନୂଆ ଯଦି ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ତାକି ଚାଷୀମାନେ ଟିକେ ଆଗକୁ ଯିବେ। ଚାଲ गुड मॉर्निंग। तो कलर आसिक फोटो तो जानी चलो जी बहुत लेट हो गला जी कड़े मार्केट जी चल त बजार तो देखुले आप देखली बहुत गुड़े जिनस देखे देख बजार आईली तापर बजार आसिक कम सम कड़े जाइली कई गैस आज तो गैस देखे आनी गैस आणिक आसापर आप बिलाती मैं टमाटो देखा जोटा लगे प्रायत सब गच कि मरीच आ कि बंचुची तो जहाँ मरी आज गोटे गोटे लगे आ गोटे केयर रहा भी मंदा हाणी आज तो आज दिन माने माने मोर कम व्यस्त रही तो आप कि भी देखे पाली कम माने कौन कम से कम कम जा विशेष कम कि करमी तो गैस पाई कहनी बहुत टाइम हो गला गोटे दुटा हो गला आसिक घर पहुँचली घर पहुँचिक तीन टा बेलू आसिक जो बिला देखा आप बिलाती मैं टमाटो जो जस्ट फास्ट टमाटो देखा देखिथे आप टमाटो गच बहुत सुंदर हो गला कि
ବର୍ଷା ପାଣି ଥିବାରୁ କିଛି କାମ ବି କରିହେଉନି। ଆଉ ଆଉ ହେଲା ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆଉ ପୋଟଳ କିଆରି, ପୋଟଳ କିଆର ତ ଛାଡ଼ ଭାଇ, ସେ ପୋଟଳ କିଆର ପୁରା ଦେଖିବେ ପୋଟଳ ବାହାରୁଛି ସେମିତି କିଛି ଭଲ ଫଳ ବି ଏଇନା ବର୍ତ୍ତମାନ ଧରିଛି, ଏତିକି ବି ଫଳ ଧରିଛି, ଆଉ ଫଳ ଧରିଛି ମାନେ ପୁରା ଜବରଦସ୍ତ ଧରିଛି। ଆଉ ହେଲା ମେନ୍ ବର୍ତ୍ତମାନ ତ ଘାସ ବି ପ୍ରବଳ ହୋଇଗଲାଣି, ତ ଘାସ ହେବା ଦ୍ୱାରା ଜଣେ ଲୋକ କେତେ ମେଣ୍ଟେନାନ୍ସ କରିବୁ କରେ କହୁନାହାନ୍ତି, କାମ କମସେ କମ୍ ଜଣେ ଲୋକ ଗୋଟେ ଚାଷ ଗୋଟେ ସାଇଡ଼୍ରେ ରହିଲା ବା ମାନେ ରହିଲେ ଚାଷ ସାଇଡ଼୍ରେ ବି ତଥାପି ଜଣେ ଲୋକ ମେଣ୍ଟେନାନ୍ସ ଏତେ କରିପାରିବନି ମଧ୍ୟ, ମୁଁ ଯାହା ଦେଖିବାର ମାନେ ମୁଁ ଏକଲା ତ ମୁଁ କାମ କରିଛି ଏଠି, ତା ଭିତରେ ଘର ସଂସାର ଦେଖିବାକୁ ପଡ଼ିବ, ଘର ଆଡ଼େ ଟିକେ ଦେଖିବାକୁ ପଡ଼ିବ, ଆଉ ବିଲବାଡ଼ି ସହିତ କାମ କଲା ବେଳକୁ ମାନେ ବିଲବାଡ଼ି ଅନେଇବା ଆଉ ହେଲା ଏଠି କାମ କରିବା ଇଏ ସବୁ ମେଣ୍ଟେନାନ୍ସ ସହିତ ବହୁତ ମାନେ ତକଲିଫ ବି ଜଣିକିଆ ହେଉଛି, ପ୍ରବଳ ବହୁତ ତକଲିଫ ହୋଇଯାଉଛି ପୁରା, ଜଣେ ଲୋକ କେତେ କାମ କରିବ କୁଆଡ଼େ କହୁନାହାନ୍ତି। ତ ଯାଇଥିଲି ମୁଁ ଦୁଇ ଦିନ ହେଲା ଆପଣଙ୍କୁ ଭିଡ଼ିଓ ଦେଇପାରୁନଥିବେ, ଦେଖିପାରୁଥିବେ ଭିଡ଼ିଓ ବିଲକୁଲ ଆସୁନଥିବ ଦୁଇ ଦିନ ହେଲାଣି, ତ ଗୋଟେ କାମରେ ବ୍ୟସ୍ତ କ'ଣ ଗୋଟେ କାମ ପାଇଁ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ବିଲକୁଲ ହେଠି ବି, କାହିଁକିନା ହେଠି ଲିଗାଲ କାମ ସେଇଟା ବି, କିନ୍ତୁ କାହିଁକିନା ଗୋଟେ ଯେହେତୁ ଗୋଟେ ଘରୋଇ କମ୍ପାନୀ ଯାଇଥିଲି ଗୋଟେ କାମ କରିତେ, ସେଠି କାମ କଲା ଭିତରେ କମସେ କମ ଆଉ ସେଠି ଭିଡ଼ିଓ ବି ସୁଟ୍ କରିହେଲାନି, କାହିଁକିନା ଇଲିଗାଲ ହେଇଯାଇପାରେ କହିହେଉନି, ସେଠି ଘରୋଇ କାମ ହେଲା ଏଇଟା ଗୋଟେ, ତ ଘରୋଇ କାମରେ ମୁଁ ଆପଣଙ୍କୁ କିଛି ଦେଖେଇ ପାରିଲିନି ଚାଓ। ତ ଆଜି ଦେଖୁଥିଲେ ଏଇଟା ବି କାକୁଡ଼ି ଆଜି ପ୍ରାୟତଃ 2-4 ଘଣ୍ଟା ତୋଳିକି ଦେଖୁଥିଲି, ତ ତୋଳିଥିଲି ମଧ୍ୟ ଆଜି ବି, ଆଉ ପୋଟଳ ବି ତୋଳିଥିଲି, ବଜାର ବି ଦେଖେଇଲି, ଆଉ ହେଲା କାମ ମେଣ୍ଟେନାନ୍ସ ହେଉନି, ଦେଖିପାରୁଥିବେ ବର୍ଷା ଓଡ଼ିଶାରେ ତ ଲାଗିକି ରହିଛି ବର୍ତ୍ତମାନ ସୁଦ୍ଧା, ତ ଅଛି, ତ ଆଜି ଦିନଟା ଟିକେ ନା ଜଷ୍ଟ ଖରା ହେଇଥିଲା, ତ ସେଟା ତ ଖରା ତ କୁଆଡ଼େ କୁଆଡ଼େ ପଳେଇଲା, ବେଶୀ ଖରା ହେଲାନି ମଧ୍ୟ, ତଥାପି ମୁଁ ଚେଷ୍ଟା କରୁଛି କାମ କରିବା ପାଇଁ, ଦେଖିବା ମୁଁ ସାରିମି ଯେମିତି ନା କାମ ସବୁ କାମ ସାରିମି, ପ୍ରବଳ ଘାସ ପୋଟଳ କିଆର ବହୁତ ଗୁଡ଼ିଏ ଘାସ ହୋଇଗଲାଣି, ଆଉ ହେଲା ଏଇଟା ଦେଖିପାରୁଥିବେ ମୋର ମାନେ କାକୁଡ଼ି କିଆରଟା, ଏ କାକୁଡ଼ି କିଆରଟା ବି କମସେ କମ୍ 5 ଡିସିମିଲ୍ ବହୁତ କମ୍ ହେବ, 3 ଡିସିମିଲ୍ ଭଳିଆ ହେବ ପ୍ରାୟତଃ, 40 ମନ୍ଦା ଲଗେଇଛି, 40 ମନ୍ଦାରୁ କିଛି ମରିଯାଇଛି ଆଉ କିଛି ଅଛି, ତ ଇଏ ବି ଘାସ ହୋଇଗଲାଣି, ଇଏ ବି ଫଳ ବାହାରିଛି ପ୍ରବଳ ବର୍ତ୍ତମାନ, ତ ଆଉ ତାଠୁ ଆଉ ଫଳ କ'ଣ ଦେଖେଇବି ଚାଲ। ଏଇଟା ହେଲା ଭିଡ଼ିଓ, ଆଜିର ଭିଡ଼ିଓ ବିଶେଷ ମୁଁ କିଛି ସୁଟ୍ କରିପାରିନି, କାହିଁକିନା ବଜାର ନୁହଁ ତ ପେଟ ମାନେ ସରି ଆମର ଗ୍ୟାସ୍ ଆଣିତେ ମୋର ଟାଇମ୍ ପଳେଇଲା, ତ ଦିନ 11ଟାରେ ଯାଇକି 2ଟାରେ ଆସିଥିଲି, ତ ଚାଲ ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦେବେ, ଆଜି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆଣୁଥିଲି ଯେଉଁଟା ସେଇଟା ହେଲା ମୋର ଯେଉଁ ଭଣ୍ଡା ଦେଖାଉଥିଲି ଆପଣଙ୍କୁ, ତ ମଣ୍ଡା ଲଗେଇବାର ଅଛି, ମଣ୍ଡା ଲଗେଇକି ଦେଖିବା ଗଛ ମାନେ ଇଏ ବି ହାଇବ୍ରିଡ଼ ମଣ୍ଡା ମୁଁ ଆଣିଛି, ତ ମଗେଇଛି ମାନେ ନେଟ୍ରେ ମଗେଇଛି ତାକୁ ମଞ୍ଜି ବି, ତ ମଞ୍ଜି ମଗେଇକି ତାକୁ ଗଛ କରେଇଥିଲି ଏଠି, ଆଉ ତଳା ବି ତଳେ ବି ପକେଇଛି କିଛି, ଜଷ୍ଟ ଟିକେ ନାହିଁ କୁଣ୍ଡରେ ପକେଇଛି, ସେଠାରେ ବି କମସେ କମ 27ଟା ଗଛ କେତେଟା ପକେଇଥିଲି ଏଠାରେ, ତ 30ଟା ବେଳେ ଗଛ ପକେଇଥିଲି, କେତେଟା ଗଜା ମରୁଡ଼ି ହେଇଗଲା, କାହିଁକିନା ବର୍ଷା ହେଉଥାଏ ସେତେବେଳେ ପକେଇଥିଲି, କାହିଁକିନା କେବଳ ଗୋବର ଖତର ହିଁ ପକେଇଛି, ସେଇଥିପାଇଁ ବାଗର ହେଇଛି ପ୍ରାୟ ମୋତେ ଲାଗୁଛି, ତ କିଛିଟା ନଷ୍ଟ ହୋଇଗଲା, ତ ଚାଲ ସେଗୁଡ଼ା ଲଗେଇବା ପାଇଁ କମସେ କମ 22ଟା ମନ୍ଦା ଆଣିଛି, ଯେତିକି ବି କମସେ କମ ଫୁଟେ ଭଳିଆ ହେବ, ଫୁଟରୁ ହାଫ୍ ଭଳିଆ ଦେମି କମସେ କମ ଖତ କି ଗୋବର ହାଫ୍ ଭଳିଆ, ଆଉ ହେଲା ଯାହା ହେଲା ଉପରେ ମାଟି ଦେଇଦେବ, ମାଟି ଉପରେ ଲଗେଇବା ଏକୁ, ତ ଚାଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ।